ବରଗଡ଼ ଜିଲ୍ଲା ବରଗଡ଼ ଚକରଚେନ୍ ପଞ୍ଚାୟତ ଅଧୀନରେ ଥିବା ସସ୍ତୁପାଲି ଗ୍ରାମବାସୀଙ୍କ ତରଫରୁ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ତଥା ୟୁବ୍ ସଂଗଠନ ଉମେଶ ପଣ୍ଡା, ଟାଉନ ସଭାପତି କିଶୋର ମିଶ୍ର, ଜିଲ୍ଲା ପରିଷଦ ଉମେଶ ବେହେରା, ପଦ୍ମଶ୍ରୀ ହଳଧର ନାଗ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଜଟଣୀ ମାଷ୍ଟର ଗୌର ହରିସା ଜଗବନ୍ଧୁ ମଞ୍ଚକୁ ପରିଚାଳନା କରି ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ନାଚ ଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା। ଶେଷରେ ମାନପତ୍ର ଦିଆଯାଇଥିଲା, କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଯୁବାଖୋଲ ଗ୍ରାମର ଯୁବକବି ତଥା ସମାଜସେବୀ ଆଶିଷ ଜ୍ୟୋତିଷ ଚାଷୀଙ୍କ ଦୁଃଖର କଥାକୁ ନେଇ ତା ଉପରେ କବିତା ପଠନ କରିଥିଲେ। କବିତା ଶେଷରେ ତାଙ୍କୁ ମଞ୍ଚ ଉପରେ ବେକରେ ଫୁଲମାଳ, ଗାମୁଛା ଖଣ୍ଡିଏ ଦେଇ ସମ୍ମାନିତ କରାଯାଇଥିଲା। ସସ୍ତୁପାଲି ଗ୍ରାମର ଋଷି ସାହୁ, ରାଜେଶ ଦେବତା, ତ୍ରିଲୋଚନ ବଗର୍ତ୍ତି, ଲିଙ୍ଗରାଜ ସାହୁ, କୁଶ ସାହୁ, ବିଶ୍ୱ ସାହୁ, ଅନ୍ତ ସାହୁ, ଶେଷ ସାହୁ, ଲବ ସାହୁ, ରାଧାକାନ୍ତ ସାହୁ, ଭୋଜରାଜ ସାହୁ, ରାଧେଶ୍ୟାମ ସାହୁ, ବିଜୁ, ରିଙ୍କୁ, ସୁଶୀଲ, ଲୋକେଶ, ଧୀରେନ, ଚନ୍ଦ୍ର, ସେବକ, ରଞ୍ଜନ, ଜୟକୁମାର, ଚରଣ ଏବଂ ଗ୍ରାମର ସମସ୍ତେ ମିଶି ନୂଆଖାଇ ଭେଟଘାଟକୁ ସହଯୋଗ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।